এটা এই ଯେଉଁ ହଂସାଗଡ଼ିଆ ପଞ୍ଚାୟତରୁ ହଂସାଗଡ଼ିଆ ଗୋଟେ ବ୍ଲଡ଼ ଆମ ରାଜେନ୍ଦ୍ର ପଞ୍ଚାୟତ କିନ୍ତୁ କେସିଙ୍ଗା ପଞ୍ଚାୟତରୁ ୱାଟରେ ଟେଲିଫୋନ ନମ୍ବର ନାହିଁ ଟେଲିଫୋନ ନମ୍ବର ଲେଖନ୍ତୁ କ'ଣ ହେଇଛି କ'ଣ ଲେଖା ସେ ଆମ ରାଜେନ୍ଦ୍ର ପଞ୍ଚାୟତରେ କିନ୍ତୁ କେସିଙ୍ଗା ପଞ୍ଚାୟତରେ ଆସି କାମ କରୁଛନ୍ତି ଏଠି ବୋର୍ଡ଼ ଲେଖା ହେଇଛି 9238 ମୋ ନମ୍ବର ଏଇଟା ରାମଚନ୍ଦ୍ର ଥାନା କରୁଛନ୍ତି ଆଜ୍ଞା 5456 ନା ସାର୍ ଗୋଟେ ପୋଖରୀକୁ ଆମର ଗୋଟେ ପ୍ଲଟ୍ରେ ଗୋଟେର ଉପରେ ତାକୁ କେସିଙ୍ଗା ପଞ୍ଚାୟତରୁ ଆସିକି ଗୋଟେ ଥର ମେସିନ୍ରେ କାମ କରୁଥିଲେ ତାକୁ ବନ୍ଦ କଲା ପରେ ଫଟାଫଟ ବନ୍ଦ କରିଦେଲେ ଏ ବର୍ଷ ପୁଣି ଆସି ପଳେଇଥିଲେ ଅଧିକ 200 ଲେଖା ହେଇଛି ଡିଟେଲ୍ସ ଆମେ ରେଜିଷ୍ଟ୍ରି ଏଠି କରିଛୁ ଆପଣ